ସେଥିପାଇଁ ଚିନ୍ତା କରିବା ପାଇଁ ବିଚାର ବିମର୍ଶ କରିବା ପାଇଁ ଆମେ ଏଠି ବସିଛୁ। ଆମ ଗଣରେ ଏକ୍ସ ଏମ୍ପି ମୁରଲିଆକୁ ଅଛନ୍ତି, ବରିଷ୍ଠ ନେତା ଅଶୋକ ସାମଲ ଅଛନ୍ତି, ବାରି ଭାଇ ଅଛନ୍ତି, ସାନମୁଣ୍ଡା ଅଛନ୍ତି, ପୁନା ଭାଇ, ଇଏ ସମସ୍ତେ ଯେଉଁମାନେ ତାଙ୍କର ବୟସଟାକୁ ଏଇଥିରେ ଛାଡ଼ିସାରିଲେଣି ଏବଂ ଆମମାନଙ୍କର ବୟସ ଆସି ଅଧାରେ ପହଞ୍ଚିଲା, କିନ୍ତୁ କଂଗ୍ରେସ କାହିଁକି ପଛେଇଛି? ମୋର ଯାହା ଅନୁଭବ, କଂଗ୍ରେସ ଆଜିର ଦିନରେ ଗୋଟେ ଯୁବ ନେତୃତ୍ୱ ଚାହୁଁଛି ଏବଂ ସେ ଯୁବ ନେତୃତ୍ୱ ବର୍ତ୍ତମାନର ସଭାପତି ନିରଞ୍ଜନ ପଟ୍ଟନାୟକ, କାନୁ ଲେଙ୍କା, ହେମାନନ୍ଦ ବିଶ୍ୱାଳ, ଶରତ ପଟ୍ଟନାୟକ, ଜୟଦେବ ଜେନା, ଶରତ ରାଉତ, ଏଇଭଳି ଲୋକଙ୍କର ପରାମର୍ଶରେ ଆଗକୁ ବଢ଼ିବା ଦରକାର। ତେଣୁ ଏଇ ଯେଉଁ ଜିନିଷଟାକୁ ନିଷ୍ପତ୍ତି ନେବା ପାଇଁ ପ୍ରସାଦ ହରିଜନ ଏଇମାନଙ୍କର ପରାମର୍ଶ କ୍ରମେ ଦଳ କେମିତି ଆଗକୁ ଯିବ ଏବଂ ଲଢ଼େଇ କିଏ କରିବ, ସେଥିପାଇଁ ଲଢ଼ୁଆ ସାଥିଟା ଆମେ ଚିନ୍ତା କରିବା ପାଇଁ ଯିବ ଏବଂ ଆମ ସମସ୍ତ ଭିତରେ ଯେତିକି ଯେତିକି କଥାବାର୍ତ୍ତା ହେଇଛି ଆପାତତ ଆମେ ଚିନ୍ତା କରୁଛେ ଏ ଘଡ଼ିଛନ୍ତି ମୁହୂର୍ତ୍ତରେ ଯଦି କାହା ମନରେ ଭୋକ ଅଛି, କାହା ମନରେ ଜ୍ୱାଳା ଅଛି, କିଏ ଆଗକୁ ଯିବାର ସଂକଳ୍ପ ନେଇଛି, ସେ କେବଳ ଆମେ ଦେଖିପାରୁଛୁ ମହମ୍ମଦ ମୋକିମ୍ ପାଖରେ। କାହିଁକି ଏ କଥା, ସେ ନୂଆ ନୂଆ ବିଧାୟକ ହେଇଛନ୍ତି, ନୂଆ ନୂଆ ବିଧାୟକ ହେଲେ କ'ଣ ହେବ, ଛାତ୍ର ଜୀବନରୁ ସେ ମାଝି ହେଇକରି ଏଇ କଂଗ୍ରେସ ଭିତରେ ରହିଛନ୍ତି,